ନମସ୍କାର, କେବିକେ ଜିଲ୍ଲା ସମ୍ବାଦ ଛ ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ରାମ ଦାସ। ପ୍ରଥମେ ହେଡ୍ଲାଇନ୍। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର 17ତମ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ସମ୍ପୂର୍ଣ୍ଣ ଖବର ଦେଖିବା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର ସ୍ୱାମୀ ବିବେକାନନ୍ଦ ପବ୍ଲିକ ସ୍କୁଲର 17ତମ ପ୍ରତିଷ୍ଠା ଦିବସ ତଥା 157ତମ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ଏବଂ ଜାତୀୟ ଯୁବ ଦିବସ ପାଳନ କରାଯାଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଯୁବ ପ୍ରତିଭାମାନଙ୍କୁ ବିବେକଶ୍ରୀ ସମ୍ମାନ ପ୍ରଦାନ କରିଥିଲେ। କବି ପ୍ରତିଭାମାନଙ୍କ କବିତା ପାଠ ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ 42 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଅତି ଉଚ୍ଚ କୋଟିର ତଥା ସୁଗୁଣ ସମ୍ପନ୍ନ ହୋଇଥାନ୍ତି। ସ୍ୱାମୀ ବିବେକାନନ୍ଦଙ୍କ ଅନୁଗାମୀ ହୋଇ ସମାଜସେବା ସହ ଉତ୍କୃଷ୍ଟ ପ୍ରତିଭାବାନ ହୋଇଥାନ୍ତି। ଏହି ବୈଠକରେ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଶିବରାମ ନାୟକ ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଅନୁସୂଚିତ ଜନଜାତି ଯୁଗ୍ମ ସଚିବ ଶ୍ରୀ ନୃପରାଜ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ଶ୍ରୀ ଚନ୍ଦନ, ବିଓ ଜଗନ୍ନାଥ ପୁରୋହିତ, ସ୍କୁଲର ସଭାପତି ବ୍ରହ୍ମାନନ୍ଦ ସାମଲ ପ୍ରମୁଖ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ କୁମାର ସିଂ ଯୋଗ ଦେଇ